ତୁମେ ସେଇଟା କ'ଣ ପକେଇଲ? କାହିଁକି ଶୁଙ୍ଗୁଛ? କାହିଁକି କ'ଣ ଭଲ ଲାଗୁଛି? କ'ଣ ଭଲ ଲାଗୁଛି ମାନେ ଖାଇବାକୁ ଭୋକ ଲାଗୁନି, ଆଉ ନିଶା ଟିକେ ଟିକେ ହେଉଛି, ଆଉ ଟିକେ ଯୋଉଟା ଟେକି ପାରୁନଥିବ ସେଗୁଡ଼ା ଆମେ ଟିକେ ଟେକିକି ନେଇଯାଉଛୁ, ଆହୁରି ଭଲ ଟିକେ ଲାଗୁଛି, ଦେହ ହାତ ଟିକେ ଫୁର୍ତ୍ତି ରହୁଛି। ସେଇଟା ଆମେ ଡେଙ୍ଗେ ପକେଇକି ଏମିତି କରିକି ଟାଣୁ, ତାହେଲେ କ'ଣ ଲାଗୁଛି? କ'ଣ ଲାଗୁଛି? ନିଶା ଲାଗୁଛି। ତାହେଲେ କ'ଣ ଲାଗୁଛି? ଟିକେ ନିଶା ଲାଗୁଛି, ଗୋଟିଏ ମନ ହେଉଛି ବୁଲିବାକୁ ମନ ହେଉଛି।